ମୁଁ ସରକାରକୁ କହିବା ପାଇଁ ଚାହୁଁଛି, ଆପଣ ଯଦି କରୁଥିଲେନି କରୁଥିଲେନି, ଯଦି କଲେ ଏମିତି ଠକେଇଲେ କାହିଁକି, ଆଉ ଏ ଅଧା କାମ ସବୁ ଛାଡ଼ିଛନ୍ତି କାହିଁକି? ନାଇଁ, ସେ ବିଷୟରେ ତ ମାନେ କିଛି ଇନଫର୍ମେସନ୍ ନାହିଁ। ଯାହା ଆମ ପାଖରେ ସୂଚନା ଅଛି ସେଗୁଡ଼ାକ ସବୁ ତିନିଟା ଯାକ ଆଇଟମ୍ ନିଆହେଇଥିଲା, ତିନିଟା ଯାକ କମ୍ପ୍ଲିଟ୍ ହେଇଯାଇଛି। ସାମ୍ନାକୁ ଆସିଲା 5T କେଳେଙ୍କାରୀର ସତ। ବିକାଶ ନାଁରେ ସୋରବାସୀଙ୍କୁ ବିଜେଡି ଦେଇଥିଲା ଧୋକା। ସ୍ମାର୍ଟସ୍କୁଲ ନାଁରେ କୋଟି କୋଟି ଟଙ୍କା ହେରଫେର। ବାଲେଶ୍ୱର ସୋର ବ୍ଲକରେ 5T ଯୋଜନାର ଦୁର୍ନୀତିର ପର୍ଦ୍ଦାଫାଶ। ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି ସୋର ବ୍ଲକ ତଳନଗର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଚିତ୍ର। ଅଧାଗଢ଼ା ସାଇନ୍ସ ଲ୍ୟାବ, ରଙ୍ଗ ଡବାରେ ଭର୍ତ୍ତି ଇ ଲାବରେଟୋରୀ, ଅସମ୍ପୂର୍ଣ୍ଣ ହୋଇ ପଡ଼ିରହିଛି ଶୌଚାଳୟ, ଏପରିକି କାମ ନ ସରୁଣୁ ଉଠିଗଲାଣି ଟାଇଲ୍ସ, ପୁଣି ଘର ଭିତରକୁ ପଶିଯାଉଛି ବର୍ଷା ଜଳ, ଯାହାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ। ଏଠି ଇ ଲାବରେଟୋରୀ ଲେଖା ହେଇଛି ସତ, ଆମକୁ କୁହା ହେଇଛି ସତ କି ଇ ଲାବରେଟୋରୀ ବନା ହେବ। ଆମେ ଯେତେବେଳେ ଶୁଣିଲୁ କି ଇ ଲାଇବ୍ରେରୀ ବନା ହେବ, ଆମର ଖୁସିର ସୀମା ନଥାଏ, କାରଣ ଆମେ କମ୍ପ୍ୟୁଟରରେ ପଢ଼ିବୁ, ବିଭିନ୍ନ ଅଥର ନୂଆ ନୂଆ ଅଥର ବୁକ୍ସ ପଢ଼ିବୁ, ଆମର ପଢ଼ା ପାଇଁ କିଛି ପଢ଼ାରେ ହେଲ୍ପ ହୋଇପାରିବ। କିନ୍ତୁ ଯେତେବେଳେ ବନା ହେଉଥିଲା ସେତେବେଳେ ହଁ ଯେ ହେବ ଆମେ ପଢ଼ିବୁ, କିନ୍ତୁ ଏବେ ଦେଖିଲା ବେଳକୁ କାମ ସବୁ ଅଧା ହେଇକି ପଡ଼ିଛି। ଏଠି ସବୁ ରଙ୍ଗ ଡବା ସବୁ ବିଛଡ଼ା ହେଇକି ପଡ଼ିଛି, ଆମର ଯେଉଁ କାନ୍ଥ ସବୁ ବନାଏ ସେଥିରେ ପାଣି ସକ ଖାଇଗଲାଣି, ଟେବୁଲ ଚେୟାର ଠିକ୍ସେ ପଡ଼ିନାହିଁ, ଏପର୍ଯ୍ୟନ୍ତ ଏ କାମ ସରିପାରୁନାହିଁ। ତ ଆମେ ଯେତେବେଳେ ସାର୍ଙ୍କୁ ପଚାରୁଛୁ କି ଏଠି କାହିଁ ଏମିତି କାମ ହୋଇଛି, ଆମେ କେତେବେଳେ ଆଟେଣ୍ଡ କରିବା ଏଇ ଲାଇବ୍ରେରୀ, ନା ସେ କହୁଛନ୍ତି କି ସରକାର ବନେଇ ତ ଥିଲେ କିନ୍ତୁ ଅଧା କାହିଁ ପକାଇଛନ୍ତି ଆମେ ଜାଣିନାହୁଁ। ନିହାତି ତ ଠକିଛନ୍ତି, ଆମମାନଙ୍କୁ ନିହାତି ଠକିଛନ୍ତି ସାର୍। ଆମକୁ ଭରସା ଦେଇଥିଲେ, ବିଶ୍ୱାସ ଦେଇଥିଲେ ସ୍ମାର୍ଟ କ୍ଲାସରୁମ୍ ହେବ, ସ୍ମାର୍ଟ ଲାଇବ୍ରେରୀ ହେବ, ତୁମେ ପାଠ ପଢ଼ିପାରିବ, ବହୁତ କିଛି ଜାଣିପାରିବ, ସାଇନ୍ସ ଛୁଆ ଜାଣିପାରିବ ନିହାତି କିଛି। କିନ୍ତୁ ଯେତେବେଳେ ଆସି ଦେଖିଲି କିଛି ବି ନାହିଁ, ଏଠି ସରକାର ଆମକୁ ନିହାତି ଠକି ଦେଇଛନ୍ତି। ମୁଁ ଯଦି କହିବି ବହୁତ କଲେଜରେ ପିଲାମାନେ ସବୁ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ତାଙ୍କ ଲଜ୍ଜିତ ହୋଇ ବାହାରେ ପରିସ୍ରା କରିବାକୁ ଯାଉଛନ୍ତି। ଆଉ ମାନେ ଯେଉଁମାନେ 5T କରିବାର ସରକାର ଯେଉଁ ଆମକୁ ଆଶା ଦେଖାଇଥିଲେ ସେ କାମ କରି ମାନେ କଣ୍ଟ୍ରାକ୍ଟ ଯେଉଁମାନେ ନେଇଥିଲେ ସେ କାମ ଅଧା କରି ଛାଡ଼ିକି ପଳାଇଛନ୍ତି, ସେଥିରେ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଜୁନ 2023 ମସିହାରେ ଏହି ବିଦ୍ୟାଳୟକୁ 5T ଯୋଜନାରେ 25 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। ଏଥିରେ 2 ସ୍ମାର୍ଟ କ୍ଲାସରୁମ୍, 2 ଇ ଲାବରେଟୋରୀ ଓ 2 ସାଇନ୍ସ ଲ୍ୟାବ୍ ନିର୍ମାଣ ପାଇଁ ଯୋଜନା ଥିଲା। କିନ୍ତୁ 2 ସ୍ମାର୍ଟ କ୍ଲାସରୁମ୍, 2 ଅଧାଗଢ଼ା ସାଇନ୍ସ ଲ୍ୟାବ୍ ଓ 2 ଅସମ୍ପୂର୍ଣ୍ଣ ଇ ଲାଇବ୍ରେରୀ କରି କାଗଜପତ୍ରରେ 25 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି। କେବଳ 5T ବାବଦରେ 25 ଲକ୍ଷ ନୁହେଁ, ବରଂ ସିପ୍ଟିକ୍ ପାଇଖାନା ନିର୍ମାଣ ବାବଦରେ 9 ଲକ୍ଷ ଟଙ୍କା ପ୍ରକଳ୍ପ ମିଳିଥିଲା। କିନ୍ତୁ ପାଇଖାନା ଅବସ୍ଥା ଆପଣଙ୍କ ସାମ୍ନାରେ, ଅଧାଗଢ଼ା ପାଇଖାନା କରି ଠିକାଦାରଙ୍କ ଦେଖା ନାହିଁ, ଠିକାଦାର ଜେଇ ଏଙ୍କ ମିଲି ଭଗତରେ ଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ରିଲିଫ ଫଣ୍ଡରୁ ଯେ ପତ୍ର ସଂଖ୍ୟା 10,977 ତା 19/2023 ରେଖରେ 25 ଲକ୍ଷ ଟଙ୍କା ଆସିଥିଲା, ଏବଂ ସେ 25 ଲକ୍ଷ ଟଙ୍କାକୁ ନେଇକି ଆମ କଲେଜରେ ଇ ଲାଇବ୍ରେରୀ, ଇ ଲାବୋରେଟୋରୀ ଏବଂ ଇ ସ୍ମାର୍ଟ କ୍ଲାସରୁମ୍ ହେବା କଥା, ଏବଂ ସବୁ ପରେ ମଧ୍ୟ ବିଡ଼ିଓ ଏସବୁର ଦାୟିତ୍ୱ ନେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ କରିନାହାନ୍ତି, ଯାହାଫଳରେ କି ଆମେ ପରୀକ୍ଷା କରିପାରୁନାହୁଁ ଠିକ୍ ଭାବରେ, ପିଲାମାନଙ୍କୁ ବସାଇ ପାରୁନାହୁଁ ଠିକ୍ ଭାବରେ। ଏବଂ ଆହୁରି ଗୋଟେ ଦୁଃଖର ବିଷୟ, ଆମର ଯେଉଁ ସବୁ ଲାଟ୍ରିନ୍ ପୁରୁଣା ସବୁ ଥିଲା, ଲାଟ୍ରିନ୍ ୟୁଜ୍ କରୁଥିଲେ ପିଲାମାନେ, ତାଙ୍କୁ ଭାଙ୍ଗିକି ନୂଆ ଲାଟ୍ରିନ୍ ତିଆରି କରାଗଲା, ଏପର୍ଯ୍ୟନ୍ତ ମଧ୍ୟ ସରିପାରିନାହିଁ। ସେଇଠି ଆମର 5T 25 ଲକ୍ଷ ଟଙ୍କା ଥିଲା, ସେଥିରୁ ଆମର ସ୍ମାର୍ଟ କ୍ଲାସରୁମ୍ ଗୋଟେ, ଇ ଲାଇବ୍ରେରୀ ଗୋଟେ ଥିଲା, ଆଉ ସାଇନ୍ସ ଲ୍ୟାବ୍ ଗୋଟେ ଥିଲା, ଆଉ ସେଗୁଡ଼ାକ ସବୁ କମ୍ପ୍ଲିଟ୍ ଷ୍ଟେଜ୍ରେ ଅଛି, କମ୍ପ୍ଲିଟ୍ ହେଇଛି। ଯୋଜନାରେ ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା କୁହାଯାଉଥିବା ବେଳେ ବାସ୍ତବ ଚିତ୍ର କିଛି ଭିନ୍ନ ଦର୍ଶାଉଛି। ଏହି ଦୁର୍ନୀତିର ତଦନ୍ତ ହୋଇ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ହିଁ ଅପେକ୍ଷା। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।